ମହାପ୍ରଭୁଙ୍କ ଆଶୀର୍ବାଦ ରହିଛି ଓଡ଼ିଶା ଉପରେ। ଅତୀତରେ ଓଡ଼ିଶା ବହୁ ମହାମାରୀର ମୁକାବିଲା କରିଛି। କରୋନା ମହାମାରୀକୁ ଓଡ଼ିଶାବାସୀ ମୁକାବିଲା କରିବେ ବୋଲି ସାମାଜିକ ଗଣମାଧ୍ୟମରେ ମତ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି ସାମାଜିକ ଇଚ୍ଛାଶକ୍ତି ପାଇଁ ଓଡ଼ିଶାରେ ସ୍ଥିତି ଠିକ୍ ରହିଛି, ଆଉ ରାଜ୍ୟରେ ଏପରି ସ୍ଥିତିରେ ଅବିଶ୍ୱାସ ଓ ଅସନ୍ତୋଷର ବାତାବରଣ ସୃଷ୍ଟି ନ କରିବା ପାଇଁ ଆହ୍ୱାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଶେଷକରି ଆସନ୍ତା 31 ଯାଏଁ ଯେଉଁ ଅଞ୍ଚଳରେ ଲକ୍ଡାଉନ୍ ସ୍ଥିତି ରହିଛି, ପ୍ରଶାସନିକ ଅଧିକାରୀମାନେ ସେମାନଙ୍କ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାନ୍ତୁ। ପ୍ରଶାସନିକ ଅଧିକାରୀମାନେ ସମସ୍ତ କଥା ବୁଝି କାର୍ଯ୍ୟ କରିବାକୁ ଆହ୍ୱାନ କରିଛନ୍ତି ଧର୍ମେନ୍ଦ୍ର। ଆମେ ଅନ୍ତର୍ଗତ ଅନ୍ୟ ଅଞ୍ଚଳ ତୁଳନାରେ ଭଲ ଅବସ୍ଥାରେ ଅଛନ୍ତି। ଇଏ ଏଇପାଇଁ ସମ୍ଭବ ହେଇଛି, ଲୋକମାନେ ନିଷ୍ପତ୍ତି କରିଛନ୍ତି ଯେ ଆମେ ଠିକ୍ ରହିବା, ସୁରକ୍ଷିତ ରହିବା, ସ୍ୱସ୍ଥ ରହିବା, ଇଏ ସାମାଜିକ ଇଚ୍ଛାଶକ୍ତି କାରଣରୁ ଇଏ ସମ୍ଭବ ହେଇପାରିଛି। ଯେପର୍ଯ୍ୟନ୍ତ ଔଷଧ ଆସିନାହିଁ, ବିଶ୍ୱରେ ଅନେକ ରିସର୍ଚ୍ଚ ଚାଲିଛି, ଅନେକ ପରୀକ୍ଷା ଚାଲିଛି, ଆମ ଦେଶରେ ବି ICMR ଭଳିଆ ସଂସ୍ଥା ୟାକୁ ଦାୟିତ୍ୱ ନେଇଛନ୍ତି ଗୋଟେ ଜଲ୍ଦି ୟା ପାଇଁ ବିକଳ୍ପ ତିଆରି କରିବା, ଔଷଧ ତିଆରି କରିବା। ସେ ପର୍ଯ୍ୟନ୍ତ ଆମକୁ ମାସ୍କ, ସାମାଜିକ ଦୂରତା ଆଉ ସରକାରଙ୍କ ଦ୍ୱାରା ପ୍ରଦତ୍ତ ନିୟମକୁ ମାନିବା ପାଇଁ ପଡ଼ିବ। ଏଇଟା ଆମ ସମସ୍ତଙ୍କର ମନ ପ୍ରସ୍ତୁତ ହେବା ଦରକାର। କରୋନା ସାରା ବିଶ୍ୱରେ ଦେଖାଦେଉଛି, ଏଯାଏଁ ଔଷଧ ବାହାରି ନାହିଁ। ICMR ଭଳି ସଂସ୍ଥା ବିକଳ୍ପ ବାହାର କରିବା କାର୍ଯ୍ୟରେ ଲାଗିଛନ୍ତି। ତେଣୁ ଏପରି ସ୍ଥିତିରେ ସରକାର ପ୍ରସ୍ତୁତ କରିଥିବା ଗାଇଡ୍ଲାଇନ୍ ମାନିବା ସହ ମାସ୍କ ଓ ସାମାଜିକ ଦୂରତା ନିୟମ ମାନିବାକୁ ଆହ୍ୱାନ କରିଛନ୍ତି ଧର୍ମେନ୍ଦ୍ର। ଆମ ଓଡ଼ିଶାରେ ବି ଜୀବନ ଜୀବିକାର ସନ୍ତୁଳନ କରିବା ପାଇଁ ହିଁ ପଡ଼ିବ, କାମ ବି ହେବ, ସାମାଜିକ ଦୂରତାକୁ ବଜାୟ ରଖିବା ପାଇଁ ପଡ଼ିବ। ଆମ ଦେଶରେ ବି ଅନେକ ଅଞ୍ଚଳରେ ଏହାର ଭଲ ଭଲ ଉଦାହରଣ ଦେଖାଗଲାଣି, ଆମ ରାଜ୍ୟରେ ବି ଏପରି ଉଦାହରଣ ଅଛି। ଡର ତିଆରି କରିଲେ କିଛି ଲାଭ ହେବ ନାହିଁ, ନାଲି ଆଖି ଦେଖେଇଲେ ତାର ଉତ୍ତର ବାହାରିବ ନାହିଁ, ବିଶୃଙ୍ଖଳିତ ହେଲେ ବି ତାର କୌଣସି ସମାଧାନ ନାହିଁ। ଆମେ ନିଜର କ୍ଷତି କରିବା, ପରିବାରର କ୍ଷତି କରିବା, ପାଖ ପଡ଼ିଶାଙ୍କ କ୍ଷତି କରିବା, ସମାଜର କ୍ଷତି କରିବା। ଡର ତିଆରି କଲେ ଲାଭ ହେବନି, ନାଲି ଆଖି ଦେଖାଇଲେ ଉତ୍ତର ଆସିବନି, ବିଶୃଙ୍ଖଳିତ ହେଲେ ସମସ୍ତେ ଅସୁବିଧାରେ ପଡ଼ିବେ। ତେଣୁ ଏହି ମହାମାରୀ ଲମ୍ବା ସମୟ ଧରି ଚାଲିବ, ଏ ପରିସ୍ଥିତିରେ ଜୀବନ ଓ ଜୀବିକାର ସନ୍ତୁଳନ କରିବା ଆବଶ୍ୟକ ରହିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ବ୍ୟୁରୋ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।